ଜଗନ୍ନାଥ। ଆଉ ଆଜି ଚାଲନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କୋକରା ପିଠା, ଯେଉଁଟା କାକରା ପିଠା। ସେଇଟା ହେଉଛି ଆପଣଙ୍କ ମାନଙ୍କର ଯେଉଁ ଚିନିରେ ଖାଇଥିବେ, ଗୁଡ଼ରେ ଖାଇଥିବେ। ମୁଁ ଆଜି ଆପଣମାନଙ୍କୁ ଲୁଣ କାକରା କରିକି ଦେଖେଇବି। ଏଇଟା ଗୋଟେ ପ୍ରକାର କହିବାକୁ ଗଲେ ଚୁନାର ପୁରୀ। ଆଉ ଚାଲନ୍ତୁ ଏଠି ଦେଖନ୍ତୁ, ମୁଁ ରାତିରେ ଆମର ଚାଉଳକୁ ବତୁରେଇ ରଖିଥିଲି। ଆଉ ବତୁରେଇ ସାରିଲା ପରେ ସକାଳୁ ତାକୁ ମୁଁ ଛାଙ୍କି ଦେଇକି ଗୋଟେ କପଡ଼ା ସାହାଯ୍ୟରେ ତାକୁ ଅଧା ଘଣ୍ଟା ଖଣ୍ଡେ ଫ୍ୟାନ୍ରେ ଛାଡ଼ିଦେଲି। ଦରଦରିଆ ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡରରେ ମୁଁ ପିସି ଦେଇଛି। ଦେଖନ୍ତୁ ପିସିକି ଭଲ ଭାବରେ ପିସିଦେବା, ଗୁଣ୍ଡା କରିକି ତାକୁ ଗୋଟେ ଚାଳଣି ସାହାଯ୍ୟରେ ତାକୁ ମାନେ ଚଲେଇ ଦେବା, ଯାକି ଯେଉଁ ଆମର ଯେଉଁ ତା'ର ଯେଉଁ ଦରଦରିଆ ଯେଉଁ ଚାଉଳଟା ରହିଥାଏ ସେଗୁଡ଼ାକ କ'ଣ ହେବ ନା ବାହାରିଯିବ। ତାପରେ ପ୍ଲେନ୍ଟା ବାହାରିଯିବ। ତାପରେ ଏଠି ଦେଖନ୍ତୁ, ଆମେ ଯେଉଁ କାକରା କରିବା ପାଇଁ, ଏଠି ମୁଁ କାକରା କରିବା ପାଇଁ ନେଇଛି ପାଣି, ମାନେ ପରିମାଣ ହିସାବରେ ପାଣି ନେଇଛି। ଏଠି ମୁଁ ଗୋଟେ ବେଲାରେ ହାଫ୍ ପାଣି ନେଇଛି। ଆଉ ଦେଖନ୍ତୁ ତାପରେ ଏଠି ମୁଁ କିଛି ଚିନି ଦେଇଛି। ଚିନି ଦେବା ପରେ କିଛି ସ୍ୱାଦ ଅନୁସାରେ ଲୁଣ, ମାନେ ସ୍ୱାଦ ଅନୁସାରେ ମାନେ ଲୁଣ ଯେହେତୁ କାକରା କରିବା, ସେଇଥିପାଇଁ ଆମେ ଲୁଣଟା କ୍ୱାଣ୍ଟିଟି ବେଶୀ ଦେବା, ମାନେ ଲୁଣଟାର ପରିମାଣ ବେଶୀ ଦେବା। ତାପରେ ଅଧା ଅଧା କରିକି ଯେତେବେଳେ ଚିନି ଆଉ ଲୁଣଟା ମେଲ୍ଟ ହେଇଯିବ, ସେତେବେଳେ ଯେଉଁ ଆମର ଚୁନା ଗୁଣ୍ଡ ରଖିଥିବା ସେଗୁଡ଼ାକୁ ଅଳ୍ପ ଅଳ୍ପ କରିକି ଏମିତି ଭାବରେ ପକାଇଦେବା। ପକାଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ଦେଖନ୍ତୁ ଏପଟ ସେପଟ କରିକି ଘାଣ୍ଟି ଦେବା, ତାକି ଆମର ଚୁନାଟା ଭଲ ଭାବରେ ସିଝିଯିବ। ମାନେ ପାଣିରେ ପୁରା ଭଲ ଭାବରେ ସିଝିଗଲା ପରେ ହିଁ ସେ ଆମ କାକରା ହେବ, ଭଲ ଭାବରେ ପୁରୀ ଭଳିଆ ଫୁଲିବ। ଏ ଦେଖନ୍ତୁ ଏମିତି କରିକି ଭଲ ପ୍ରୋସେସ୍ରେ ପୁରା ଏଇ ପାଣିଟା ଶୁଖିକି ମରିଯିବ, ପୁରା ଅଠା ଅଠା ହେଇଯିବ। ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ରେ କରୁଛି, ଏମିତି ହିଁ ଆପଣମାନେ ବି କରିବେ। ଆଉ କ୍ୱାଣ୍ଟିଟିଟା, ମାନେ ପାଣିର କ୍ୱାଣ୍ଟିଟିଟା ଗୋଟେ ବେଲା ପାଣି ନିହାତି ଭାବରେ ତା ଅଧା ଦେବେ, ଗୋଟେ ବେଲାରେ ଅଧା ଦେବେ। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ହେଇଗଲା। ମାନେ ଚୁନାର ଆମର ଡୋଟା ମାନେ ପୁରା ଅଟା ଭଳିଆ ଡୋ ଭଳିଆ ହେଇଛି। ଦେଖନ୍ତୁ ମୁଁ ହାତରେ ଟିକେ ତେଲ ଲଗେଇକି ଉପରେ, ତାପରେ ମୁଁ ତାକୁ ଭଲ ଭାବରେ ଗୋଟେ ରିଫାଇନ୍ ତେଲର ଯେଉଁ ଆମର ଜରି ଥାଏ ତାକୁ କ'ଣ କରିବେ, କାଟି ଦେଇକି ଏମିତି ଭାବରେ ରଖିକି ହାତରେ ଏମିତି କରିବେ, ନହେଲେ ବେଲଣି ସାହାଯ୍ୟରେ ବି ବେଲିକି ବି ଆପଣ ତାକୁ ବନେଇ ପାରିବେ ପୁରୀ ଭଳିଆ। ମୁଁ କିନ୍ତୁ ହାତରେ କରିଛି। ଦେଖନ୍ତୁ ଆଉ କେମିତି ଫୁଲୁଛି ମୁଁ ଆପଣଙ୍କୁ ଦେଖାଉଛି। ଜାଣନ୍ତୁ ଗୋଟେ ଗୋଟେ କରିକି ଏତେ ସୁନ୍ଦର ଭାବରେ ଫୁଲୁଛି ନା, ପୁରା ପୁରୀ ଭଳିଆ। ଏତେ ଖୁସି ଲାଗୁଥିଲା ଛାଙ୍କିଲା ବେଳେ, ମାନେ ମନ ଭରି ଯାଉଥିଲା ଯେମିତି ଆହୁରି ମାନେ ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଉଥିଲା। ଆପଣ ବି ଏଇ ପ୍ରୋସେସ୍ରେ, ମୋ ପ୍ରୋସେସ୍ରେ ଥରେ କରନ୍ତୁ। ଯେଉଁମାନଙ୍କର ଦେହରେ ସୁଗାର ଥିବ, ସେମାନେ ପ୍ରାୟତଃ ସେମାନେ ଖାଆନ୍ତିନି ମିଠା, ତାଙ୍କୁ ବି ତ ଖାଇବା ପାଇଁ ଇଚ୍ଛା ହୁଏ। ତ ଏଇ ଲୁଣ କାକରା ଥରେ ସେମାନଙ୍କୁ କରିକି ଖୁଆଇକି ଦିଅନ୍ତୁ, ବହୁତ ପ୍ରଶଂସା କରିବେ। ଆଉ ଘରେ ସମସ୍ତ ବି ଛୋଟ ଛୁଆମାନଙ୍କୁ ବି ମିଠା ଦେବାଟା ଏତେ ଭଲ ନାହିଁ। ଆପଣ ଚାହିଁଲେ ଯଦି ମିଠା ପକାଇ ପାରିବେ, ଟିକେ ଗୁଡ଼ ବି ପକାଇ ପାରିବେ। ମୁଁ ଚିନି ପକାଇଥିଲି ସେ ଜାଗାରେ ଆପଣ ଟିକେ ଗୁଡ଼ ବି ପକାଇ ପାରିବେ। ଏ ଦେଖନ୍ତୁ ଏଇଟା ମାନେ ସୁଗାର ପେସେଣ୍ଟ ପାଇଁ ବି ବହୁତ ଭଲ, ଆଉ ନର୍ମାଲ ମଣିଷ ପାଇଁ ବି ବହୁତ ଭଲ। ଥରେ ଏଇଟା ମୋ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଆଉ ସମସ୍ତଙ୍କୁ ଘରେ ଖୁଆନ୍ତୁ, ନିଜେ ବି ଖାଆନ୍ତୁ, ଭଲ ରୁହନ୍ତୁ। ଆଉ ଆଜି ପାଇଁ ଏତିକି ରହୁଛି। ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରାଧେ ରାଧେ।